ଜୟ ଜଗନ୍ନାଥ। ପୁଣି ଆଜି ଆସିବା ଆମ ପାଠପଢାକୁ। ଆଜି ଆମେ କରିବା ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ କେମିତି ସହଜରେ ବାହାର କରିବ। କେବଳ ଏକକ ସ୍ଥାନରେ 5 ଥିବା ସଂଖ୍ୟା। ମନେକର ଗୋଟେ ସଂଖ୍ୟା ନବା 35। 35ର ବର୍ଗ ଦେଖ, ଏକ ସ୍ଥାନରେ କେତେ ରହିଲା? 5। ଦଶକ ସ୍ଥାନରେ ରହିଲା 3। ସିଏ ଏକ, ଦଶ, ଶତକ, ଯେତେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ ନା କାହିଁକି, କିନ୍ତୁ ଏକ ସ୍ଥାନରେ 5 ଥିବା ସଂଖ୍ୟା। ଏକ ସ୍ଥାନରେ 5 ଅଛି ମାନେ ତାର ସୂତ୍ର ହେଲା 5ର ବର୍ଗ ନେଇଯିବ। 5ର ବର୍ଗ ହେଲା 25। ଆଉ ଯୋଉ ନମ୍ବର ରହିଲା, 5ର ଏକ ସ୍ଥାନରୁ ଆଉ ଯେତିକି ରହିଲା, ଯେତିକି ସଂଖ୍ୟା, ମନେକର ଦଶକ ସ୍ଥାନ ଆମର, ଦଶ ସ୍ଥାନ 3। 3 ଏଠି ଯେତିକି ଯୋଉ ଅଛି, ତା ପରବର୍ତ୍ତୀ ସଂଖ୍ୟା 3 ବର୍ଗ 4। 3ରେ ତା ପରବର୍ତ୍ତୀ ସଂଖ୍ୟା ଗୁଣିବ, ନହେଲେ 3ରେ 4 କି ଗୁଣିଦବ। 3 4 ଗୁଣିଲେ କେତେ? 3 ଚଉ 12। ତାହେଲେ ସଂଖ୍ୟାଟି କେତେ ହବ ନା, ସଂଖ୍ୟାଟି ହବ ଆମର ଯେତିକି ଆଗରୁ ଯୋଉ ବାହାରିଥିଲା 25। 25 ସେମିତି ଆମର ଲାଷ୍ଟକୁ ନେଇଯିବ ଡାହାଣକୁ। ଏଇ ଯୋଉ ସଂଖ୍ୟା ବାହାରିଲା କେତେ? 12। 12, ତାହେଲେ 1225। ତାହେଲେ 35ର ବର୍ଗ କେତେ ହେଲା? 1225। ସେମିତି ତମ ପାଇଁ ଗୋଟେ ଦିଆ ହେଲା, ତମେ ସହଜରେ ବାହାର କରିବ 15ର ବର୍ଗ କେତେ ହବ ଏଇ ଟ୍ରିକ୍ସରେ।